ଲକ୍ଷ୍ମୀ, ଆଜି ଆମେ ବୋଉଙ୍କର ବ୍ଲାଡର ୱାଶ କରିବା। ଏହା ବହୁତ ସରଳ ପ୍ରକ୍ରିୟା, ଯାହା ତାଙ୍କ ମୂତ୍ରାଶୟକୁ ସଫା ରଖେ ଏବଂ ସଂକ୍ରମଣରୁ ରକ୍ଷା କରେ। ବ୍ଲାଡର ୱାଶ? ମୁଁ ତ ଏମିତି ଜିନିଷ ଆଗରୁ କେବେ ଦେଖିନି ସିଷ୍ଟର। ୟାର ଅର୍ଥ ଏକ ସଫା ସଲ୍ୟୁସନ ସାହାଯ୍ୟରେ ମୂତ୍ରାଶୟକୁ ଧୀରେ କରି ସଫା କରିବା, ଯେମିତି ସେଥିରେ ଜମିଥିବା ଲାଳ, ଛୋଟ ରକ୍ତ ଜମାଟ କିମ୍ବା ବ୍ୟାକ୍ଟେରିଆ ବାହାରିଯିବ। ଏହାଦ୍ୱାରା କ୍ୟାଥେଟର ସଠିକ୍ ଭାବେ କାମ କରିବ ଓ ବୋଉ ମଧ୍ୟ ଆରାମ ପାଇବେ। କାମ ଆରମ୍ଭ ପୂର୍ବରୁ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରସ୍ତୁତ କରି ରଖିବା। ସବୁ ସାମଗ୍ରୀକୁ ବିଛଣା ପାଖରେ ସଜାଇ ରଖନ୍ତୁ। କ୍ୟାଥେଟର ଏବଂ ୟୁରୋ ବ୍ୟାଗ୍ ଯୋଡ଼ି ହୋଇଥିବା ସ୍ଥାନ ତଳେ ଏକ ଟିନା ସିଟ୍ ପାରିଦିଅନ୍ତୁ। ନିଜର ଆପ୍ରନ୍, ମାସ୍କ ଏବଂ ଗ୍ଲୋଭ୍ସ ଭଲ ଭାବେ ପିନ୍ଧି ନିଅନ୍ତୁ। ଏବେ ମୁଁ ପାତ୍ରରେ ପ୍ରାୟ 50 ମିଲିଲିଟର ନର୍ମାଲ ସାଲାଇନ୍ ପାଣି ନେଉଛି। ଏବେ ସେଥିରେ କିଛି ବୁନ୍ଦା ପୋଭିଡନ୍ ଆୟୋଡିନ୍ ମିଶାଉଛି। ଏହା କ୍ଷତ ସ୍ଥାନକୁ ଜୀବାଣୁ ମୁକ୍ତ କରିବାରେ ସାହାଯ୍ୟ କରେ। ପ୍ରଥମେ ମୁଁ କ୍ୟାଥେଟରରୁ ୟୁରୋବ୍ୟାଗ୍ ପାଇପ୍କୁ ବହୁତ ସାବଧାନତାର ସହ ଅଲଗା କରିଦେବି। ଏବେ ମୁଁ ପ୍ରସ୍ତୁତ କରିଥିବା ଏହି ସଲ୍ୟୁସନକୁ ବୋଉଙ୍କ ମୂତ୍ରାଶୟ ଭିତରକୁ ପ୍ରବେଶ କରାଇବି, ଧୀରେ ଧୀରେ ଏବଂ ହାଲୁକା ଭାବେ। ଏହା ମୂତ୍ରାଶୟ ଭିତର ପାର୍ଶ୍ୱକୁ ଭଲ ଭାବେ ଧୋଇଦିଏ ଏବଂ ଜମି ରହିଥିବା ଲାଳ କିମ୍ବା ଛୋଟ ଛୋଟ ରକ୍ତ ଜମାଟକୁ ବାହାର କରିଦିଏ। ଏବେ ଦେଖନ୍ତୁ, ପାଣି ସହଜରେ ବାହାରକୁ ଫେରି ଆସୁଛି। ଏହାର ଅର୍ଥ ହେଉଛି କ୍ୟାଥେଟର ପାଇପ୍ ପୁରା ଖୋଲା ଅଛି। ପ୍ରକ୍ରିୟାର ପୁନରାବୃତ୍ତି ଏବଂ ସଫେଇ। ସବୁକିଛି ସମ୍ପୂର୍ଣ୍ଣ ଭାବେ ସଫା କରିବା ପାଇଁ ଆମେ କେବଳ ନର୍ମାଲ ସାଲାଇନ୍ ପାଣି ଦେଇ ପୁଣି ଥରେ ଏହିପରି କରିବା। ତୁମେ ଚାହିଁଲେ ୟୁରୋବ୍ୟାଗ୍ ପାଇପ୍କୁ ମଧ୍ୟ ଏମିତି ସଫା କରିପାରିବ। କେବଳ ସାଲାଇନ୍ ପାଣି ଭିତରକୁ ପୁସ୍ କରିଦେଲେ ବ୍ଲକେଜ୍ ସଫା ହୋଇଯିବ। ତାପରେ ଏହାର ଅଗ୍ରଭାଗକୁ ଷ୍ଟେରାଇଲ୍ ଗଜ୍ କପଡ଼ାରେ ପୋଛି ପୁଣି ଥରେ କ୍ୟାଥେଟର ସହ ଯୋଡ଼ିଦେବ। ବାସ୍, ଏତିକି ହିଁ କାମ ଲକ୍ଷ୍ମୀ। ବୋଉଙ୍କର ବ୍ଲାଡର ୱାଶ ପୁରା ହୋଇଗଲା। ଏହା ଦିନକୁ ଥରେ କରାଯିବା ଉଚିତ କିମ୍ବା ଡାକ୍ତର ବା ନର୍ସ ଯେମିତି ପରାମର୍ଶ ଦେଇଥିବେ। ଏହା ମୂତ୍ରାଶୟକୁ ସୁସ୍ଥ ରଖେ ଏବଂ ସଂକ୍ରମଣ ହେବାକୁ ଦିଏ ନାହିଁ। ଲକ୍ଷ୍ମୀ, ଏହି କାମ କରିବା ବେଳେ କିଛି ଜରୁରୀ କଥା ମନେ ରଖିବ। ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଏବଂ ପରେ ନିଜ ହାତ ଭଲ ଭାବେ ଧୋଇବ। ସବୁବେଳେ ସଫା ଗ୍ଲୋଭ୍ସ ଏବଂ ଜୀବାଣୁମୁକ୍ତ ସିରିଞ୍ଜ ବ୍ୟବହାର କରିବ। କାମ ଆରମ୍ଭ ପୂର୍ବରୁ ସବୁ ସାମଗ୍ରୀ ପାଖରେ ସଜାଇ ରଖିବ। ପାଣି ଭିତରକୁ ଛାଡ଼ିବା ସମୟରେ ଜମାରୁ ଜୋର ପ୍ରୟୋଗ କରିବ ନାହିଁ। ସବୁବେଳେ ଧୀରେ ଏବଂ ହାଲୁକା ହାତରେ କରିବ, ଯେମିତି ଫେରୁଥିବା ପାଣି ସଫା ଥିବ ଏବଂ ସେଥିରେ କୌଣସି ବଡ଼ ରକ୍ତ ଜମାଟ ନଥିବ। ଯଦି ପାଣି ଭିତରକୁ ନ ଯାଏ ବା ବ୍ଲକ୍ ହେଇ ରୋଗୀ କଷ୍ଟ ପାଏ, ତୁରନ୍ତ କାମ ବନ୍ଦ କରି ନର୍ସକୁ ଜଣାଅ। ବ୍ଲାଡର ୱାଶ କେବଳ ଦିନକୁ ଥରେ କିମ୍ବା ପରାମର୍ଶ ଅନୁଯାୟୀ ହିଁ କର। ଏହି ସେବା ସମୟରେ ରୋଗୀର ଗୋପନୀୟତା ଏବଂ ସମ୍ମାନର ସବୁବେଳେ ଧ୍ୟାନ ରଖ। ତୁମର ଏହି ପ୍ରତ୍ୟେକଟି ଛୋଟ ପଦକ୍ଷେପ, ଲକ୍ଷ୍ମୀ, ବୋଉଙ୍କୁ ସବୁବେଳେ ଆରାମରେ ରଖିବ ଏବଂ ସଂକ୍ରମଣରୁ ଦୂରେଇ ରଖିବ। ଘରୋଇ ସେବାରେ ବ୍ଲାଡର ୱାଶ ଭଳି ଏକ ସାଧାରଣ ପ୍ରକ୍ରିୟା ଅପାର ସ୍ନେହ ଓ ଶ୍ରଦ୍ଧାର ଏକ ପ୍ରତୀକ, ଯାହା ରୋଗୀକୁ ସ୍ୱଚ୍ଛତା, ସୁରକ୍ଷା ଓ ଆତ୍ମିକ ଆରାମ ପ୍ରଦାନ କରେ।